ଆଜ୍ଞା ଆପଣ ଜଣେ ଯଦି ଚାଷୀ ଅଟନ୍ତି ତାହେଲେ ସିଏମ୍ କିସାନରୁ ଆପଣମାନେ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ଯଦି ଆପଣମାନେ ସିଏମ୍ କିସାନ ଆବେଦନ କରିନେଇଛନ୍ତି, ଯଦି ଆପଣଙ୍କର ଏଇଭଳିଆ ଗ୍ରୀନ୍ ଟିକ୍ ରହିଛି ତ ଆପଣମାନେ ପାଇପାରିବେ ସିଏମ୍ କିସାନର 2000 ଟଙ୍କା। ଯଦି ଆପଣଙ୍କର ପେଣ୍ଡିଂ ରହିଛି ଏଇଭଳିଆ ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ଯଦି ଆପଣଙ୍କର ଗ୍ରୀନ୍ ଟିକ୍ ହେଇଛି କୋଉମାନଙ୍କର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କର ପେଣ୍ଡିଂ ହେଇଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ସବସ୍କ୍ରାଇବ୍ କରିନଥିଲେ ପ୍ରଥମ ଥର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ଟେ କରିନେବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଆମେ ଅପଡେଟ୍ ଜାଣିନେବା। ପ୍ରଥମତଃ ଆମେ ଜାଣିନେବା କୋଉମାନଙ୍କର ଗ୍ରୀନ୍ ଟିକ୍ ଅଛି ସବୁଗୁଡ଼ାକ। ତ ଗାଇଜ୍ ଆପଣମାନେ ଭଲ ଭାବରେ ଜାଣିଥିବେ, ଯୋଉମାନେ ପ୍ରଥମତଃ ଆପ୍ଲାଏ କରିନେଇଥିଲେ ବା ପୂର୍ବ ଯୋଜନାରେ ସେମାନଙ୍କର ନାଁ ଥିଲା, ସେମାନେ କାଳିଆ ଯୋଜନାରେ ପାଉଥିଲେ ଟଙ୍କା, ତ ସେମାନଙ୍କର ଗ୍ରୀନ୍ ଟିକ୍ ହେଇକି ଅଛି। ତ ଆପଣମାନେ ନୂଆ ଆବେଦନ ଯେହେତୁ କରିନେଇଛନ୍ତି ତ ଆପଣଙ୍କର ସେଗୁଡ଼ାକ କ'ଣ ଅଛି ନା ପେଣ୍ଡିଂ ହେଇକି ଅଛି। ତ ଆପଣଙ୍କର ଯଦି ପେଣ୍ଡିଂ ହେଇକି ଅଛି ତ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ବା ଯୋଉ ସରକାର ଆମର ଦ୍ୱିତୀୟ କିସ୍ତି ବା ଦ୍ୱିତୀୟ କିସ୍ତି ପଠାଇବା ପାଇଁ ଯାଉଛନ୍ତି ସିଏମ୍ କିସାନର ଦ୍ୱିତୀୟ କିସ୍ତି, ସେଇଦିନ ଆପଣମାନଙ୍କୁ ମିଳିବ କି ନାହିଁ। ଆପଣଙ୍କ ମନରେ ଯୋଉ ଡାଉଟ୍ ଥିବ, ଆମର ଷ୍ଟେଟ୍ ଭେରିଫିକେସନ୍ ତ ପେଣ୍ଡିଂ ଅଛି, ତ ଆମକୁ ସରକାର 2000 ଟଙ୍କା ଆମ ଖାତାକୁ ବା ବ୍ୟାଙ୍କକୁ ପଠାଇବେ କି ନାହିଁ। ତ ଆପଣଙ୍କ ମନରେ ଥିବା ସେ କ୍ୱେଶ୍ଚନକୁ ମୁଁ ଆଜି ଦୂର କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆପ୍ଲାଏ କରିନେଇଛନ୍ତି ସିଏମ୍ କିସାନ ତ ଆପଣମାନେ ସୁନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଜଣେ ଚାଷୀ ଅଟନ୍ତି, ସିଏମ୍ କିସାନର ଆପ୍ଲାଏ କରିନେଇଛନ୍ତି, ଯଦି ଆପଣଙ୍କର ସିଏମ୍ କିସାନର ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଅଛି ତ କେବେ ଆପଣମାନଙ୍କୁ ସିଏମ୍ କିସାନ ଟଙ୍କା ମିଳିବ? ତ ଏଇ ଅକ୍ଷୟ ତୃତୀୟାରେ ମିଳିବ ନା ପର କିସ୍ତିରେ ଆପଣମାନଙ୍କୁ ମିଳିବ? ତ ଜାଣିବା ପାଇଁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଥରେ ମାତ୍ର ଦେଖିନେବେ। ତ ଗାଇଜ୍ ଯଦି ଆପଣମାନେ ପକେଇ ନେଇସାରିଛନ୍ତି ସିଏମ୍ କିସାନ ଯୋଜନାରେ ତ ଆପଣମାନେ କିଛି ବି ଟେନସନ୍ ନେବାର ନାହିଁ। ଯୋଉ ଷ୍ଟେଟ୍ ଭେରିଫିକେସନଟି ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଯୋଉ ଦିନ ସରକାର ଆପଣଙ୍କ ସିଏମ୍ କିସାନ ଟଙ୍କା ଛାଡ଼ିବେ ସମସ୍ତଙ୍କ, ତ ସେଇଦିନ ଆପଣଙ୍କର ଷ୍ଟେଟ୍ ଭେରିଫିକେସନଟା ଗ୍ରୀନ୍ ହେଇଯିବ, ଆଉ ସେଦିନ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ନା ଯଦି ଆପଣଙ୍କ ବ୍ୟାଙ୍କ ଡିପିଟ୍ ଲିଙ୍କ ଯଦି ଆପଣଙ୍କ ବ୍ୟାଙ୍କରେ ନାହିଁ, ପ୍ରଥମତଃ ଡିପିଟ୍ ଲିଙ୍କ କରିନିଅନ୍ତୁ। ପରେ ଆପଣଙ୍କର ଇକେୱାଇସି ଯଦି କରିନାହାନ୍ତି ଆଜି ପର୍ଯ୍ୟନ୍ତ ଇକେୱାଇସି କରିନିଅନ୍ତୁ। ଯଦି ଇକେୱାଇସି କରିନାହାନ୍ତି, ବହୁତ ସାରା ଲୋକ ଅଛନ୍ତି ଇକେୱାଇସି କରିନାହାନ୍ତି, ସେମାନଙ୍କର ଆମର ସିଏମ୍ କିସାନ ହଉ କି ପିଏମ୍ କିସାନ ହଉ 1 ଟଙ୍କା ମଧ୍ୟ ଆସୁନାହିଁ। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଆପଣମାନେ ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରିନିଅନ୍ତୁ, କାହିଁକି ନା ବହୁତ ସାରା ଇନଫର୍ମେସନ୍ ଆପଣମାନେ ସେମାନଙ୍କଠୁ କଲେକ୍ଟ କରିପାରିବେ, ଆଉ ସେଇଟା ସେଇ ୱାର୍କ ଆପଣମାନେ କରିପାରିବେ, ଯାହାଫଳରେ କି ଆପଣଙ୍କର କୌଣସି ବାଧା ରହିବ ନାହିଁ। ସିଏମ୍ କିସାନ ହଉ ପିଏମ୍ କିସାନ ହଉ ଆପଣମାନଙ୍କୁ ଲଗାତାର ଯୋଉ ସରକାର ପଠାଇବେ ଆପଣଙ୍କ ଖାତାକୁ ଆସିବ। ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।